ଆମ ଆଦମୀ ପାର୍ଟିର ମଣିପୁର ମହାବିତର୍କ ରାସ୍ତା ଆଲୋଚନା ବେଳେ ବିରୋଧୀ କହିଲେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ମଗା ମରିଯାଇଛି ମାନବିକତା। କାଉଣ୍ଟର କରି କଂଗ୍ରେସର ଚିଠା ଖୋଲିଲେ ବିଜେପି ସାଂସଦ। ମଣିପୁର ଘଟଣା ନୂଆ ନୁହେଁ କହିଲା ବିଜେଡି। ଆଜି ରାହୁଲ ଗାନ୍ଧୀ ଓ କାଲି ପ୍ରଧାନମନ୍ତ୍ରୀ ମୋଦିଙ୍କ ବକ୍ତବ୍ୟ। ପୁଣି ଭାରତ ଯୋଡ଼ ଯାତ୍ରାରେ ବାହାରିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଗୁଜରାଟରୁ ମେଘାଳୟ ଯାଏଁ କରିବେ ପଦଯାତ୍ରା। ସୂଚନା ଦେଲେ ମହାରାଷ୍ଟ୍ର କଂଗ୍ରେସ ମୁଖ୍ୟ, ପ୍ରଥମ ପର୍ଯ୍ୟାୟରେ ମିଳିଥିଲା ବିପୁଳ ସମର୍ଥନ। ବହୁ ବାଦ ବିବାଦ ପରେ ଆଜି ମହାପ୍ରଭୁଙ୍କ ବନକଲାଗି ନୀତି। ଦ୍ୱିତୀୟ ଭୋଗ ମଣ୍ଡପ ଶେଷ ପରେ ହେବ ନୀତିକାନ୍ତି। 5 ଘଣ୍ଟା ବନ୍ଦ ରହିବ ସାଧାରଣ ଦର୍ଶନ। 40 ଦିନ ପରେ ହେବ ଶ୍ରୀଜୀଉଙ୍କ ବନକଲାଗି। ହାଇଦ୍ରାବାଦ ଆଇଆଇଟିରେ ଓଡ଼ିଆ ଛାତ୍ରୀଙ୍କ ମୃତ୍ୟୁ ଘଟଣା। ମୃତଦେହ ନିକଟରୁ ସୁଇସାଇଡ୍ ନୋଟ୍ ଜବତ। ଆର୍ଥିକ ସଙ୍କଟ ହେତୁ ଜୀବନ ହାରୁଥିବା ନୋଟ୍ରେ ଉଲ୍ଲେଖ। ଗତ 26ରେ ନାଁ ଲେଖାଇଥିଲେ ସୁବର୍ଣ୍ଣପୁର ଡୁମୁରି ଗାଁର ମମିତା। ତଦନ୍ତ କରୁଛି ସାଙ୍ଗାରେଡ୍ଡି ପୋଲିସ। ଭୁବନେଶ୍ୱର ଶୁଭଲକ୍ଷ୍ମୀ ସାହୁ ଡେଥ୍ ମିଷ୍ଟ୍ରି। ସନ୍ଦେହ ଘେରରେ ବୟସ୍କ ଅଙ୍କଲ ଡାକିବା ସହ ତାଙ୍କ ପାଖରେ ରହୁଥିଲେ ଶୁଭଲକ୍ଷ୍ମୀ। ସେବେଳେ ଡିସିପି କହିଲେ କରାଯାଉଛି ସିଡିଆର୍ ଆନାଲିସିସ୍। ବିସାରା ରିପୋର୍ଟରେ ଜଣାପଡ଼ିବ ନିଶା ସେବନ କଥା, ଜଣାପଡ଼ିନି ଭିଡିଓକୁ ନେଇ ବ୍ଲାକ୍ମେଲ୍ କଥା। ଏବଂ ଟମାଟୋ ଦର ଆକାଶ ଛୁଆ। କ୍ଷେତରୁ ଚୋରି ଭୟରେ ଟମାଟୋ ଫସଲକୁ ସୁରକ୍ଷା ଦେବା ପାଇଁ ଲାଗିଲା ସିସିଟିଭି। ଲଗାଇଲେ ମହାରାଷ୍ଟ୍ର ଶାହପୁର ବଞ୍ଜାର ଗାଁର ଜଣେ ଚାଷୀ।